2024 ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ଯୋଜନା। ଅଧ୍ୟାପକଙ୍କ ଦକ୍ଷତା ବୃଦ୍ଧି ପାଇଁ ମିଳିବ ପ୍ରଶିକ୍ଷଣ। ଭିତ୍ତିଭୂମି ସୁଦୃଢ଼ ପାଇଁ ଦିଆଯିବ ଅନୁଦାନ। ଶିକ୍ଷାଦାନରେ ସାମିଲ ହେବେ ଅବସରପ୍ରାପ୍ତ ପ୍ରଫେସର। ଅତିଥି ଅଧ୍ୟାପକଙ୍କର ବଢ଼ିବ ପାରିଶ୍ରମିକ। ଜାନୁଆରୀ ଶେଷ ସୁଦ୍ଧା ଯୋଗଦେବେ 1065 ଅଧ୍ୟାପକ। ରାଜ୍ୟରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରୁ ଅଭାବ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରଫେସର ନିଯୁକ୍ତି ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଟକଣା ଥିବାରୁ ବିକଳ୍ପ ପନ୍ଥା ସ୍ଥିର କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ଅତିଥି ଅଧ୍ୟାପକଙ୍କ ସଂଖ୍ୟାକୁ ବୃଦ୍ଧି କରାଯିବ। ଭଲ ଅତିଥି ଅଧ୍ୟାପକ ପାରିଶ୍ରମିକ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଭାବ ଯୋଗୁଁ ଯେପରି ଶିକ୍ଷାଦାନ ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ଅତିଥି ଅଧ୍ୟାପକଙ୍କ ସମେତ ଅବସରପ୍ରାପ୍ତ ଓ ବରିଷ୍ଠ ପ୍ରଫେସରଙ୍କୁ ଶିକ୍ଷାଦାନରେ ସାମିଲ କରାଯିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଅତିରିକ୍ତ ଭାବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏନେଇ ଜାରି ହେବ ମାର୍ଗଦର୍ଶିକା। ସେହିପରି ସରକାରୀ ମହାବିଦ୍ୟାଳୟରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିବା 150 ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଆସନ୍ତା 10 ତାରିଖରେ କାଉନ୍ସେଲିଂ କରାଯିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ ଶେଷ ସୁଦ୍ଧା SSB ପକ୍ଷରୁ ବେସରକାରୀ ମହାବିଦ୍ୟାଳୟରେ 1065 ଅଧ୍ୟାପକଙ୍କ ନିଯୁକ୍ତି ପ୍ରକ୍ରିୟା ସରିବ। ନିୟମିତ କ୍ଲାସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି କେମିତି ରହିବେ ଏବଂ ତାଙ୍କୁ ଉପଯୁକ୍ତ ଦିଆଯାଇପାରିବ ଆର୍ଥିକ ସୁବିଧା, ତା ସହିତ ମଧ୍ୟ ନିୟମିତ କ୍ଲାସ୍ କିଭଳି ଭାବରେ ହେବ, ସେ ନିକଟରେ ମଧ୍ୟ ଆମେ ଖୁବ୍ ଶୀଘ୍ର PSC ଦ୍ୱାରା ଯେଉଁମାନେ ରିକ୍ରୁଟେଡ଼୍ ହୋଇଛନ୍ତି ଲେକ୍ଚରର୍ ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ନିଯୁକ୍ତି ଦେଉଛୁ। ପୁଣି 1000ରୁ ଅଧିକ SSB ରିକ୍ରୁଟମେଣ୍ଟ ମଧ୍ୟ ଏଇ ମାସ ଶେଷ ସୁଦ୍ଧା ମଧ୍ୟ ପାଇବେ ସମସ୍ତେ। ବର୍ତ୍ତମାନ ଅଧ୍ୟାପକ ଅଭାବ ଯୋଗୁଁ ଜଣେ ଜଣେ ଅଧ୍ୟାପକଙ୍କୁ ଅଧିକ କ୍ଲାସ୍ ନେବାକୁ ପଡ଼ୁଛି, ଯାହା ସେମାନଙ୍କୁ ଚାପଗ୍ରସ୍ତ କରୁଛି। ଅତିଥି ଅଧ୍ୟାପକଙ୍କ ପାରିଶ୍ରମିକ ବୃଦ୍ଧି ଯୋଗୁଁ ସ୍ଥାୟୀ ଅଧ୍ୟାପକମାନଙ୍କ ଉପରୁ ଚାପ କମିବ। ସେହିପରି ଅଧ୍ୟାପକମାନଙ୍କ ଦକ୍ଷତା ବିକାଶ ଟ୍ରେନିଂ ଲାଭଦାୟକ ହେବ, କାରଣ ଅନେକ କ୍ଷେତ୍ରରେ ରିଫ୍ରେସର କୋର୍ସ ପାଇଁ ବ୍ୟବସ୍ଥା ରହୁନି। ଦକ୍ଷତା ବିକାଶ ଟ୍ରେନିଂ ଜରିଆରେ ସମୟ ସହ ତାଳ ଦେଇ ଶିକ୍ଷାଦାନ କରାଯାଇପାରିବ। ସରକାର ନିଷ୍ପତ୍ତି ଯେଉଁ କରିଛନ୍ତି ଯେ ବଢ଼େଇବେ ବୋଲି ଗେଷ୍ଟ ଫ୍ୟାକଲ୍ଟି ରେମୁନେରେସନ୍, ସେଇଟା ଏକ ଅସ୍ଥିବାଚକ ପଦକ୍ଷେପ। ସେ ଭଲ ପିଲାଙ୍କୁ ଆଣିବାରେ ଏବଂ ରିଟର୍ନ କରିବାରେ ବହୁତ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଉଛି ବିଶ୍ୱବିଦ୍ୟାଳୟମାନଙ୍କର ଯେଉଁ ରିଟାୟାର୍ଡ଼ ପ୍ରଫେସର ବା ରିଟାୟାର୍ଡ଼ ଟିଚରମାନଙ୍କୁ ନିଯୁକ୍ତି ଦିଆଯିବ, ସେଥିରେ ଅଭିଜ୍ଞତାର ଉପଯୋଗୀ ହେବ। ନୂଆବର୍ଷରୁ ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିକୁ ପ୍ରାଥମିକତା ଦିଆଯିବ। ପେନ୍ସନ୍ ମାମଲାରେ ବି ତୁରନ୍ତ ସମାଧାନ କରାଯିବ। ବର୍ତ୍ତମାନ ମାସକୁ 150 ପେନ୍ସନ୍ ମାମଲାର ବିଚାର କରାଯାଉଥିବା ବେଳେ ଏ ସଂଖ୍ୟାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ TV।